ଗାଡ଼ିର ଡିକି ଖୋଲି 2 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଦିନବେଳା ଘଟିଛି ଏହିଭଳି ଘଟଣା। ତରଭା ବ୍ଲକ ତୁଲୁଣ୍ଡା ଗ୍ରାମର ବିଭୁଧାନନ୍ଦ ମିଶ୍ର ଗତକାଲି ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ୟୁନିଅନ୍ ବ୍ୟାଙ୍କ ଶାଖାରୁ 2 ଲକ୍ଷ ଟଙ୍କା ୱିଡ୍ରାଲ୍ କରି ଫେରିବା ସମୟରେ ତରଭା ଉପ ଡାକଘର ସମ୍ମୁଖରେ ତାଙ୍କର ବାଇକ୍ ଓଡି 31C4015 0HF ଅଳ୍ପ ସମୟ ପାଇଁ ଛିଡ଼ା କରି ଉପ ଡାକଘର କାମ ସାରି ଗାଡ଼ି ନିକଟକୁ ଆସି ଦେଖିଲା ବେଳକୁ ତାଙ୍କ ଗାଡ଼ିକୁ କେହି ଛୁଆଁ ଛୁଇଁ କରିଥିବା ସନ୍ଦେହ କରିଥିଲେ। ଡିକି ଖୋଲି ଦେଖିବାରୁ ସେଥିରେ ଥିବା 2 ଲକ୍ଷ ନଗଦ ଟଙ୍କା, ବ୍ୟାଙ୍କ ଚେକ୍, ପାସବୁକ୍ ଆଦିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ। ସଙ୍ଗେ ସଙ୍ଗେ ସେ ତରଭା ଥାନାକୁ ଯାଇ ଘଟଣା ବିଷୟରେ ପୁଲିସକୁ ଜଣାଇବା ସହ ଲିଖିତ ଅଭିଯୋଗ କରିଥିବା ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ତରଭା ପୁଲିସ କେସ୍ ନମ୍ବର 42/21 IPC 379 ମାମଲା ରୁଜୁ କରିଥିବା ପୁଲିସ ସୂତ୍ରରୁ ପ୍ରକାଶ। ପୁଲିସ CCTVକୁ ଆଧାର କରି ଚୋରମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଥିବା ସୂଚନା ରହିଛି। କାଲି ମୁଁ 4:30 ବଜେ ୟୁନିଅନ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ୱିଡ୍ର କରିକିରି ତରଭା ପୋଷ୍ଟ ଅଫିସରେ ଟିକେ କାମ ଥିଲା ଯେ ଆସିଲି। ଗାଡ଼ିଟା ରଖିଦେଇକି ମୁଁ ପୋଷ୍ଟ ଅଫିସରେ 2 ମିନିଟ୍ ଜଷ୍ଟ କାମ ପଠାଇ ଦେଇକିରି ଆସିଲା ବେଳକୁ ମୋତେ ଡାଉଟ୍ ଲାଗ୍ଲା ଯେ ମୋ ଡିକି ଦେଖିଲି ଯେ ଲକ୍ ଖୋଲା ହେଲାବାକୁ ଲାଗ୍ଲା। ତାପରେ ଲକ୍ ଡିକିରେ ଦେଖିଲି ଯେ ମୋର ଡିକିରୁ 2 ଲକ୍ଷ ଟଙ୍କା ନେଇଥାଇନ। ତାପରେ କାଲି ତରଭା ଥାନାରେ FIR ଦିଆହେଇଛି। ଆଜି FIR କପି ନେବାର୍ ଲାଗି ମୁଁ ଥାନାକେ ଆସିଛି।